ଆପଣମାନଙ୍କୁ ଯେମିତିକି ମୁଁ ଆଗରୁ କହିଥିଲି ପୂର୍ବ ଭିଡ଼ିଓରେ, ସିଜିନ୍ ୱାଇଜ୍ ଆପଣମାନେ ସବୁ ପରିବା ଖାଉଛନ୍ତି ନା ଖାଉନାହାନ୍ତି? ସେମିତିକି ଏ ବର୍ଷର ପ୍ରଥମ ପଣସ ମାର୍କେଟକୁ ତ ଆସି ସାରିଲାଣି, ଆପଣମାନେ ନିଶ୍ଚୟ ଖାଆନ୍ତୁ। ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଭାବିଲି କି ପଣସ ଆଳୁର ତରକାରୀ ବନେଇ ନେବି। ସେଥିଲାଗି ପ୍ରଥମେ ଭଲ ଭାବରେ କଟାକଟି ଧୁଆ ଧୋଇ ସାରିବା ପରେ ଏଠି ପଣସ ଆଳୁକୁ ସିଝେଇବାକୁ ବସେଇଦେଲି। ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ମସଲା ବନେଇବା। କିଛି ରସୁଣ ନେଇଛି ଆଉ ଅଳ୍ପ କିଛି ଅଦା, କଟା ପିଆଜ ଅଳ୍ପ ନେଇଛି, 1 ଚାମଚ ପାଖାପାଖି ଜିରା ଦେଇକି ପେଷ୍ଟ ବନେଇକି ସାଇଡ଼ରେ ରଖିଦେବା। ତା ଭିତରେ ଏଠି ଆମର ହାଇ ଫ୍ଲେମ୍ରେ 2ଟା ସିଟି ଦେଇଥିଲା ପଣସ ଆଳୁ। ଆଳୁକୁ ସାଇଡ଼୍ କରିକି ତେଲ କଢ଼ାରେ ଦେଇକି ଭଲ ଭାବରେ ଭାଜି ନେବା ଆଳୁକୁ। ଆଳୁକୁ ଭାଜି ସାରିବା ପରେ ସାଇଡ଼୍ କରି ରଖିନେବା। ତାପରେ ସେଇ ସେମ୍ କଡ଼ାରେ ଅଳ୍ପ କିଛିଟା ଦବା ଆମେ ଗୋଲମରିଚ ଆଉ ଗୋଟେ ତେଜପତ୍ର ଦେଇ ପଞ୍ଚ ଫୁଟଣ ଦେଇ ଫୁଟେଇ ସାରିବା ପରେ ଏଠି କିଛି କଟା ପିଆଜ ମଧ୍ୟ ଦବା। ପିଆଜ ଭାଜି ହେଇଯିବା ପରେ ଗୋଟେ ଟମାଟୋ ଏଠି ଦେଇକି ତାକୁ ବି ମଧ୍ୟ ଭାଜିବା। ଟମାଟୋ ଭଲ ଭାବରେ ଭାଜି ହେଇଯିବା ପରେ ଏଠି ଯେଉଁ ମସଲା ରଖିଥିଲେ ତାକୁ ମଧ୍ୟ ଦେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲାକୁ କିଛି ସମୟ ପାଇଁ କଷିବା। ମସଲା ଦେଖିପାରୁଥିବେ, ପୁରା ତେଲ ସେପାରେଟ୍ ହେବା ଯାଏଁ ଭଲ ଭାବରେ କଷି ନେବା। ମସଲା କଷି ହେଇଯିବା ପରେ ଯେଉଁ ଆମେ ପଣସ ଆଳୁକୁ ରଖିଥିଲେ ତାକୁ ଦେଇକି ତାକୁ ବି ମଧ୍ୟ କିଛି ସମୟ ପାଇଁ 10 ମିନିଟ୍ ଯାଏଁ ଭଲ ଭାବରେ ତାକୁ କଷି ନେବା। ମସଲା ଏଠି ଭଲ ଭାବରେ କଷି ହେବା ଭିତରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅଳ୍ପ କିଛି ମଧ୍ୟ ଏଠି ଚିନି ନେଇଥିଲି। ଚିନି ଦେବା ଦ୍ୱାରା ଟିକେ ରାଗର ଆଉ ତରକାରୀର ଟେଷ୍ଟ ଭଲ ହେଇଥାଏ, ବାଲାନ୍ସ ହେଇଯାଇଥାଏ। ଦେଇସାରିବା ପରେ କିଛି ସମୟ କଷିବା ଭଲ ଭାବରେ। ଆଉ ପଣସ କଠା କେଉଁମାନଙ୍କୁ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ଏମିତି କଷା ହିଁ ଖାଇବାକୁ ଭଲ ଲାଗିଥାଏ ଅଧିକ। ପାଣି ଦେଲା ପରେ ମୋତେ ଏଇଟା ଟେଷ୍ଟ ଭଲ ଲାଗିନଥାଏ। ଭଲ ଭାବରେ କଷି ସାରିବା ପରେ ଏଠି ପାଣି ଦେଇକି କିଛି ସମୟ ପାଇଁ 10ରୁ 15 ମିନିଟ୍ ପାଖାପାଖି ଏଠି ଫୁଟେଇବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଯିବା ପରେ କଭର କରିକି ତାପରେ ଦେଖିପାରୁଥିବେ ଆପଣମାନେ, ରେଡ଼ି ହେଇଗଲା ଏଠି ଆମର ପଣସ କଠା ତରକାରୀ। ଆଉ ଆପଣମାନଙ୍କୁ ଏଇଟା କେଉଁମାନଙ୍କୁ ଚିକେନ୍ କିମ୍ବା ମଟନ୍ ତରକାରୀ ପରିକା ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thanks for watching, love you all.